ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟିଏ ବୋବାଲିଆ ଭିଡ଼ିଓକୁ ବହୁତ ସାରା welcome. ଆଜି ମୋର ମର୍ଣ୍ଣିଂ ସିଫ୍ଟ, ମାନେ ଏ ସିଫ୍ଟ ଥିଲା, ଯିଏକି ମୁଁ 6ଟାରୁ 2ଟା। ଆଉ ମୁଁ ଟିକେ ଜଲ୍ଦି ପଳେଇ ଆସିଥିଲି। ମୁଁ ଭାବିଲି ଭିଉଅର୍ସମାନଙ୍କୁ କିଛି ବ୍ଲଗ୍ସ କରି ଦେଖେଇଦେବି। ଦେଖନ୍ତୁ, ଜାହାଜର ମାନେ ଜାହାଜର ମୁଖ୍ୟ ଗେଟ୍ ହେଲା ଏଇଟା। ଏଇଠି ଜାହାଜ ପ୍ରଥମେ ଏଠି ଆସିବ, ଏଠି ଜାହାଜ ଲାଗିବ, ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ତାପରେ ଏଠି ଦେଖୁଥିବେ ଏଠି ଗେଟ୍ଟା। ଏଠି ଗେଟ୍ଟା, ଏଠି ଆପଣ ଡାଉଟ୍ ହେଉଥିବ ଯେ ଏଠି ଗେଟ୍ଟା ଏମିତି କାହିଁକି ହେଇଛି। ଏଇ ଗେଟ୍ଟା ହେଇଛି ଯେ କି ଦେଖନ୍ତୁ, ଏ ଜାଗାଟା ହେଲା ଗଡ଼ାଣିଆ, ଯାହାଫଳରେ କି ଏଟା ହେଉଛି ମାନେ ଜୁମ୍ କରିଦେଉଛି, ସେଟା ଟିକେ ଉଞ୍ଚା ଅଛି। ଯାହାଫଳରେ କ'ଣ ହେବ ନା, ଗେଟ୍ଟା ଯଦି ଖୋଲା ରହିବ, ପାଣିଟା କ'ଣ ହେବ ନା ଗଡ଼ିକି ପଳେଇ ଆସିବ, ଯାହାଫଳରେ କି ସେଗୁଡ଼ା ସବୁ ଶୁଖି ଉପର ମାନେ ଭାଗଟା ଶୁଖିଯିବ। ଶୁଖିଗଲେ ଜାହାଜ ଲାଗିଯିବ। ସେଇଥିପାଇଁ ଗେଟ୍ଟା ସବୁବେଳେ ବନ୍ଦ ହେଇକି ରହିଥାଏ। ଖାଲି ଜାହାଜ ଯିବା ଓ ଆସିବା ସମୟରେ ଗେଟ୍ଟା ହିଁ ଖୋଲାଯାଏ। ଦେଖିପାରୁଥିବେ କି ବହୁତ ବଡ଼, ବହୁତ ବହୁତ ବଡ଼ ନଦୀ ଏଠି, ଯେ କି ଏଟାକୁ ଖୋଳା ଯାଇକି ଏଠି ମାନେ ମାନେ ଜାହାଜକୁ ଅଣାଯାଉଛି। ଦେଖନ୍ତୁ, ଆଗରେ ଗୋଟିଏ ଜାହାଜ ଲାଗିଛି ଆଉ ସେଠି ଗୋଟିଏ ବି ଛୋଟ ବାର୍ଜ ଲାଗିଛି। ଆଉ ମାନେ ଗେଟ୍ଟା ଦେଖିବେ, ଯେତେବେଳେ ଗେଟ୍ରେ ଜାହାଜ ଆସିବ ଯିବ, ଗେଟ୍ ଖୋଲା ରହିବ, ତାପରେ ତାର ଗେଟ୍ ବନ୍ଦ ହେଇଯିବ। ସେଠି ଦେଖିପାରୁଥିବେ, ଗୋଟିଏ ପାଣି ମଝିରେ ଗୋଟେ ଛୋଟିଆ ବୋଟ୍ ଚାଲୁଛି। ଠିକ୍ ଅଛି, ଟାଇମ୍ ହେଇଗଲାଣି ସାଙ୍ଗମାନେ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।